ଝାରସୁଗୁଡ଼ାରେ ଫିର୍ ଥରେ ଇଭିଏମ୍ ରିଚେକିଂ ହେବାକେ ଯାଉଛେ। ଝାରସୁଗୁଡ଼ାର 13ଟା ପୋଲିଂ ବୁଥରେ ଇଭିଏମ୍ ରିଚେକିଂ ହେବା। ଇ ଉପରେ ଦୀପାଲି ଦାସ କାଣା ମତାମତ ଦେଇଛନ୍ ଯେ ଦେଖୁନ୍। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ି ପାରିବିନି? ଏଥିରେ ଖୁସି ନା ଖୁସି କ'ଣ, ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି। ମୋତେ ଧର କେତେଟା ବୁଥ୍ରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେହି ସେହି ବୁଥ୍ମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ମାନେ ଚାହିଁବେ ତାଙ୍କର ଅଧିକାର ଅଛି ଯେ ସବୁ ବୁଥ୍ରୁ 5% ସେମାନେ ରିଚେକିଂ ଭିଭିପ୍ୟାଟ୍ ରିଚେକିଂ ପାଇଁ ଦେଇପାରିବେ, ତାହା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର, ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ କମିଶନ ତରଫରୁ ଲେଟର ବି ଆସିସାରିଲାଣି, ଆପଣ ଦେଖିଥିବେ କାଲି ANIରୁ ଗୋଟେ ପ୍ରେସ୍ ରିଲିଜ୍ ବି ଆସିଛି। ଝାରସୁଗୁଡ଼ା ଓଡ଼ିଶାରେ କେବଳ ଖାଲି ଗୋଟିଏ କନଷ୍ଟିଚୁଏନ୍ସିର ତାହା ଅଛି, ଏବଂ ଆଗାମୀ ଦିନରେ ବି ମଧ୍ୟ ସେମାନେ ଆଉ ଗୋଟେ ଲେଟର 19 ଜୁଲାଇ ପରେ ସେମାନେ ଡେଟ୍ ଦେବେ। ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବନି କହିକି।